ଆଜିର ଖବର ଜୁଲାଇ 31 ବୁଧବାର। ନମ୍ବର 1 ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ପାଖର ଛତ୍ରପୁର ଗାଁର ଜଣେ ଆଜି ରାତି ଋଣ ଭାର ସହି ନେଇ ପାରିକରି ଘରେ ଜଣେ ଯୁବକ ଟଣ୍ଟିନେ ଶାଢ଼ୀକେ ବାନ୍ଧିକରି ଆତ୍ମହତ୍ୟା କରିଛନ୍। ଏହି ଗାଁର ବସନ୍ତ ସାମଲର ପୁଅ ଉମେଶ ସାମଲ ବୋଲି ସୂଚନା ମିଳିଛି। ନମ୍ବର 2 ଛତିଶଗଡ଼ର ବିଜାପୁର ପୁଲିସ ପାଖେ ଶହୀଦ ସପ୍ତାହନେ 14 ଜଣ ନକ୍ସଲ ସାମିଲ ହେଇଛନ୍। ବିଜାପୁର ପୁଲିସ ଏସପି ଜିତେନ୍ଦ୍ର ଯାଦବ 222, ସିଆରପିଏଫ କମାଣ୍ଡାଣ୍ଟ ବିଜେନ୍ଦ୍ର ସିଂ 85, ସିଆରପିଏଫ ବାଟାଲିୟନର କମାଣ୍ଡାଣ୍ଟ ସୁନୀଲ କୁମାର ପ୍ରମୁଖ ଏମାନେ ସାମିଲ ଥିଲେ। ନମ୍ବର 3 ରାଜ୍ୟ କ୍ରୀଡ଼ା ଛାତ୍ରାବାସ ପିଲାକେ ନେଇ ଟାଉନ ହାଇସ୍କୁଲ ଆସୁଥିବାର ଗୋଟିଏ ଘରୋଇ ବସ୍କେ 1,22,000 ଟଙ୍କା ଜରିମାନା କରିଛି ସୁନ୍ଦରଗଡ଼ ପରିବହନ ବିଭାଗ। ଫିଟନେସ୍ ଆଉ ବୀମା ନେଇଥିବାର ଲାଗି ଜରିମାନା କରାହେଲା ବୋଲି ବିଭାଗ ତରଫରୁ ସୂଚନା ଦେଇଛନ୍। ନମ୍ବର 4 ପୂର୍ବ ସରକାରର ଅବହେଳା ଲାଗି 6,56,945 ପକ୍କା ଘର ଫେରି ଯାଇଥିବାର ବିଭାଗୀୟ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍। ବର୍ତ୍ତମାନ ସୁଦ୍ଧା 42,18,364 ପକ୍କା ଘର ଯୋଗେ ଦେଇଛନ୍ କେନ୍ଦ୍ର ସରକାର। ଏବେ ବି 1,26,719 ପରିବାର ଆବାସ ଲାଗି ଅପେକ୍ଷାନେ ଅଛନ୍। ନମ୍ବର 5 ମୁମ୍ବାଇ ଏକ୍ସପ୍ରେସ ଚକ୍ରଧରପୁର ମଣ୍ଡଲ ପାଖେ ରାଜଖର ସୁଆଁ ପାଖିନେ ଲାଇନଚ୍ୟୁତ ହେଇଥିଲା। ଏହି ଘଟଣାରେ 150ନୁ ଅଧିକ ଯାତ୍ରୀ ଆହତ ହେଇଛନ୍। ଗତକାଲି ଭୋର 3:45 ଗୋଟିଏ ମାଲବାହୀ ଟ୍ରେନକେ ଧକ୍କା ଦେଇଥିଲା। ଲାଇନଚ୍ୟୁତ ହେଇଥିଲା ଟ୍ରେନ। ରେଲବାଇ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 6 ପାଣିପାଗ ଆଜି ଉତ୍ତର ଓଡ଼ିଶାର ଅଧିକାଂଶ ଜାଗାନେ ବର୍ଷା ଲାଗି ରହିବା। ଆଜି ଆଉ କାଲି ଉପକୂଳ ସಮೇତ ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାର କେତେଟା ଜାଗାନେ ବର୍ଷା ହେଇପାରେ ପାଣିପାଗ ବିଭାଗ ଅନୁମାନ କରିଛି। ନମ୍ବର 7 ନାବାଲକ ଗାଡ଼ି ଚାଲକ ଉପରେ ଫାଇନ କଷିଛନ୍ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ସୋମବାରନୁ ରାଜ୍ୟନେ ଆରମ୍ଭ ହେଇଛି 2 ଦିନେ ଧରା ପଡ଼ିଛନ୍ 334 ନାବାଲକ। ତାର ସାଙ୍ଗେ 138ଟା ଗାଡ଼ି ଜବତ କରିଛନ୍। ଏସଟିଏ ଖାଲି କଟକନେ 27 ଜଣଙ୍କର ଗାଡ଼ି ଧରିଛନ୍ ଆଉ ଗାଡ଼ି ପିଛା 25,000 ଟଙ୍କା କରି ମୋଟ 83,50,000 ଟଙ୍କା ଚାଲାଣ ଆଦାୟ କରିଛନ୍। ନମ୍ବର 8 ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧୋ ସିଂକେ ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଅପମାନଜନକ କଥା କହିଥିଲେ। ତାଙ୍କେ ଅସମ୍ମାନ କରିଥିବାର ଲାଗି ବରଗଡ଼ର ଘେଁସନେ 6 ଘଣ୍ଟା ବନ୍ଦ ରହିଥିଲା ଦୋକାନ ବଜାର, ସରକାରୀ ଅଫିସ, ସ୍କୁଲ। ଶେଷନେ ଭୁଲ ମାଗିଛନ୍ ସୁରେଶ ରାଉତରାୟ। ନମ୍ବର 9 ଯୋଗାଣ ମନ୍ତ୍ରୀ ବିରୋଧ କରିଛନ୍ ନବୀନକେ। ବିରୋଧୀ ଦଳ ନେତା କେଁ ଯେ ଚିଠି ଲେଖଲେ କିନ୍ ଆଧାରନେ ଲେଖଲେ ବୋଲି ସେ ନବୀନକେ ପ୍ରଶ୍ନ କରିଛନ୍। କୃଷ୍ଣଚନ୍ଦ୍ର ପାତ୍ର ଶସ୍ତା ରାଜନୀତି ବନ୍ଦ କର। ଆମେ ଚିଠି ଲେଖଲେ ବିଶ୍ୱାସ ନେଇ କରୁଁ। ଚିଠିନେ ସମାଧାନ ନେଇ ହୁଏ। ମୁଖ୍ୟମନ୍ତ୍ରୀ ସିଧା କଥା ହେସନ୍ ବୋଲି କହିଛନ୍। ନମ୍ବର 10 ଆଦିବାସୀ ପିଲାମାନକେ ଦେବେ ମୋହନ ସରକାର। ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଆଦିବାସୀ ପିଲାକେ ପ୍ରୋତ୍ସାହନ ରାଶି ମିଲବା। ବଜେଟନେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍। ଏହି ଯୋଜନାନେ ନବମ ଆଉ ଏକାଦଶ ଶ୍ରେଣୀନେ ନାଁ ଲେଖିଥିବାର ଜନଜାତି ଛାତ୍ରଛାତ୍ରୀକେ ବର୍ଷକେ 5,000 ଟଙ୍କା ଦେବେ। ନମ୍ବର 11 ରାଜସ୍ଥାନ ସରକାର ଦେଲେ ଖୁସିର ଖବର। ଏବେ 450 ନେ ଦେବେ ଏଲପିଜି ଗ୍ୟାସ। ନିର୍ବାଚନ ବେଲେ କହିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଭଜନ ଲାଲ ଶର୍ମା ଘୋଷଣା କରିଛନ୍ ଆଉ 500 ଇଲେକ୍ଟ୍ରିକ ବସ୍ ବି ଯୋଗେ ଦେବେ। ସେ କହିଛନ୍ ଯେ 10,000 ଜନସଂଖ୍ୟା ଥିବାର ଗାଁନେ ଚଳାଚଳ ରହିବା ବୋଲି ସୂଚନା ଦେଇଛନ୍। ନମ୍ବର 12 ସରଲା ଆଲୁ ଟେନସନ। ଓଡ଼ିଶାନେ କିଛି ଦିନ ଟେନସନ ଦେଇଥିଲା ଆଲୁ। ହେଲେ ଏବେ ବ୍ରେକ୍ ଲାଗିଛେ। ପଶ୍ଚିମବଙ୍ଗନୁ ଆଗେ ଯେନ୍ତା ଆସୁଥିଲା ଟ୍ରକ୍ ସେନ୍ତା ଆସୁଛେ ଯାହାର ଲାଗି ରେଟ୍ କମିଛେ। ବର୍ତ୍ତମାନ ଆଲୁ ଦର 30 ଭିତରେ ରହିଛେ ବୋଲି କହିଛନ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସାଙ୍ଗେ ଭେଟ ସାକ୍ଷାତ ପରେ ସମ୍ଭବ ହେଇଛେ। ନମ୍ବର 13 ଟ୍ୱେଣ୍ଟି20 ବିଶ୍ୱକପ ଜିତଲା ପରେ ଫେର ଗର୍ଜବା ରୋହିତ ଶର୍ମାର ବ୍ୟାଟ। ରୋହିତ ଶର୍ମା ଏବେ ଦିନକିଆ ଲାଗି ପୁରାପୁରି ପ୍ରସ୍ତୁତ ଅଛନ୍। ଶ୍ରୀଲଙ୍କା ସାଙ୍ଗେ ଟିମ୍ ଇଣ୍ଡିଆ ଟ୍ୱେଣ୍ଟି20 ସିରିଜ ଖେଲୁଥିବାର ବେଲେ ଗତକାଲି ଶେଷ ଟି20 ଖେଳିଥିଲେ। ତାର ପରେ ଦିନକିଆ ସିରିଜ ଆରମ୍ଭ ହେବା। ତେବେ ଦିନକିଆ ଖେଲବେ ଦେଖବାକେ ମିଲବା ରୋହିତ ଶର୍ମାର ଜଲବା। ନମ୍ବର 14 ପ୍ରଧାନମନ୍ତ୍ରୀ ଦେଲେ ଖୁସିର ଖବର। ଏବେ ନୂଆ ଯୋଜନା କରିଛନ୍। କିଷାନ ମାନଧନ ଯୋଜନାନେ ପ୍ରତି ମାସନେ 5,000 ଟଙ୍କା ପାଇବେ। ଯଦି ଆପଣ ଏହି ଯୋଜନାନେ କମ୍ ସେ କମ୍ 18 ଟଙ୍କା ନିଜର ଆକାଉଣ୍ଟନେ ଜମା କରବାରକେ ପଡ଼ବା। 60 ବର୍ଷ ତକ ଯଦି ଆପଣକେ 60 ପୁରି ଗଲା ବେଲେ 5,000 ଟଙ୍କା ଲେଖା ପାଇବେ। ନମ୍ବର 15 ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନକେ ଟାର୍ଗେଟ। ସେ କହିଛନ୍ ବଜେଟ ନେମ୍ ଚେଞ୍ଜର ନୁହେଁ ଗେମ୍ ଚେଞ୍ଜର। ଓଡ଼ିଆ ଅସ୍ମିତା ଲାଗି
आमे ना परिवर्तन करिछु। विकास की आगके नेबार लागी विरोधी खाली मिछ कथा ने विरोध करुछे बोली कहिछन। धन्यवाद। आपण माने देखुथिले कुशल टीवी।